ନମସ୍କାର ଦର୍ଶକ ବନ୍ଧୁ, ପ୍ୟାନ କାର୍ଡକୁ ନେଇ ସରକାରଙ୍କ ତରଫରୁ ଆସିଲା ବଡ ଅପଡେଟ। ଯଦି ଆପଣମାନଙ୍କ ପାଖରେ ପ୍ୟାନ କାର୍ଡ ଅଛି ଆଉ ଆପଣମାନଙ୍କ ପ୍ୟାନ କାର୍ଡଟି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହେଲେ ଆପଣମାନେ ଏ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଉ କିଛି ଦିନ ପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଫ୍ରିଜ ହେଇଯିବା ସହିତ ଆପଣମାନଙ୍କର ପ୍ୟାନ କାର୍ଡଟି ନିଷ୍କ୍ରିୟ ହେଇଯିବ। ସେଥିପାଇଁ ଆପଣମାନଙ୍କ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଭିଡିଓ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡିଓକୁ ସୁନ୍ଦର ଲାଇକ୍ ଟେ କରିଦେବେ ଆଉ ଏ ଭିଡିଓକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦେବେ। ଦେଖନ୍ତୁ, ସରକାରଙ୍କ ତରଫରୁ ବହୁତ ଦିନ ପୂର୍ବରୁ, ବର୍ଷେ ପରେ ହେଲାଣି, ସରକାର ଗୋଟେ ଅପଡେଟ ଟିଏ ଦେଇଥିଲେ ବା ଘୋଷଣା କରିଥିଲେ କି ଆପଣମାନଙ୍କର ପ୍ୟାନ କାର୍ଡ ଯଦି ଆପଣମାନଙ୍କର ଆଧାର କାର୍ଡଟି ଲିଙ୍କ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କୌଣସି ଜନସେବା କେନ୍ଦ୍ରକୁ ଯାଇ କିମ୍ବା କୌଣସି କମ୍ପ୍ୟୁଟର କ୍ୟାଫେକୁ ଯାଇକି କିମ୍ବା ଆପଣମାନେ ଯଦି ନିଜ ମୋବାଇଲରେ ବି ଆପଣମାନେ ଆପ୍ଲାଏ କରିପାରିବେ, ତାହେଲେ ଆପଣମାନେ ନିଜ ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟିକୁ ଆପଣମାନେ ଲିଙ୍କ କରିବା ନିହାତି ଜରୁରୀ। ସରକାର ବର୍ଷେ ଦେଢ ବର୍ଷ ହେଲାଣି ଏ ରୁଲଟି କରିଦେଇଥିଲେ କି ଆପଣ ଯାହାର ବି ପ୍ୟାନ କାର୍ଡରେ ନିଜର ଆଧାର ନମ୍ବରଟି ଲିଙ୍କ ନାହିଁ, ସେମାନେ ନିଜ ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟିକୁ ଲିଙ୍କ କରିବା ମାଣ୍ଡେଟୋରୀ ବା ବାଧ୍ୟତାମୂଳକ। ବହୁତ ଜଣ ଏମିତି ଅଛନ୍ତି, କରିନଥିଲେ ଆଧାର କାର୍ଡ ସହିତ ପ୍ୟାନ କାର୍ଡଟିକୁ ଲିଙ୍କ। ସେମାନେ ପଛ ଯେତେବେଳେ ସରକାର ଫାଷ୍ଟ ଘୋଷଣା କଲେ, ସେତେବେଳେ ସରକାରଙ୍କ ତରଫରୁ ଯୋଉ ଘୋଷଣାଟି ହେଲା, କାରଣ ପୂର୍ବରୁ ଯୋଉ ପ୍ୟାନ ସହିତ ଆପଣମାନଙ୍କର ଆଧାର କାର୍ଡ ଲିଙ୍କ କରିବାର ଗୋଟେ ଅବଧି ଥିଲା, ସେତେବେଳେ ଆପଣମାନଙ୍କର ଫ୍ରିରେ ଆପଣମାନେ ପ୍ୟାନ କାର୍ଡ ସହିତ ଆଧାର କାର୍ଡଟିକୁ ଲିଙ୍କ କରିଦଉଥିଲେ। ଗୋଟେ ଟଙ୍କା ବି ଆପଣମାନଙ୍କର ଖର୍ଚ୍ଚ ହଉନଥିଲା। କିନ୍ତୁ ଏଇ ବର୍ଷେ ଦେଢ ବର୍ଷ ହବ, ସେ ଅବଧି ସରିଲା ପରେ ସରକାର ପୁଣି ଆପଣମାନେ ବହୁତ ଜଣ ଏମିତି ଅଛନ୍ତି କି ନିଜ ପ୍ୟାନ କାର୍ଡ ସହିତ ଆଧାର କାର୍ଡଟିକୁ ଲିଙ୍କ କରିନଥିଲେ। ସେଥିପାଇଁ ସରକାର ପୁଣି ଗୋଟେ ଡେଟ୍ ବାହାରିଥିଲା, ବାହାର କରିଥିଲେ କି ଆପଣମାନେ ଏତିକି ଟାଇମ ଭିତରେ ନିଜ ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟିକୁ ଲିଙ୍କ ନ କଲେ ଆପଣମାନଙ୍କର ପ୍ୟାନ କାର୍ଡଟି ନିଷ୍କ୍ରିୟ ହେଇଯିବ ବା ଆପଣମାନଙ୍କର ପ୍ୟାନ କାର୍ଡଟି ଇନଭାଲିଡ ହେଇଯିବ। ଆଉ ଆପଣମାନଙ୍କୁ ସେତେବେଳେ ଯେ ଯୋଉ ଘୋଷଣାଟି ବାହାର କଲେ, ତାପରେ ଆପଣମାନେ ଯଦି ନିଜ ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟିକୁ ଲିଙ୍କ କରୁଥିଲେ, ଆପଣମାନଙ୍କୁ ଏକ୍ସଟ୍ରା 1000 ଟଙ୍କା ଅନଲାଇନରେ ଚାଲାଣ ଭରିବା ପାଇଁ ପଡୁଥିଲା ଆପଣମାନଙ୍କର ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟି ଲିଙ୍କ ହବା ପାଇଁ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି, ନିଜ ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟାକୁ ଆଜି ପର୍ଯ୍ୟନ୍ତ ବି ସେମାନେ ଲିଙ୍କ କରିନାହାନ୍ତି। ସେଥିପାଇଁ ସରକାର ଗୋଟେ ଡେଟ୍ ଟିଏ ଘୋଷଣା କେବେଠୁ କରିଦେଇଛନ୍ତି କି ଡିସେମ୍ବର 31, 2025। ଡିସେମ୍ବର 31, 2025 ପୂର୍ବରୁ ଯଦି ଆପଣମାନେ ନିଜ ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟିକୁ ଲିଙ୍କ କରିନଥିବେ, ତାହେଲେ ଆପଣମାନଙ୍କର ପ୍ୟାନ କାର୍ଡଟି ନିଷ୍କ୍ରିୟ ହେଇଯାଇପାରେ କିମ୍ବା ଆପଣମାନଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟରେ ପ୍ୟାନ କାର୍ଡଟି ଲିଙ୍କ ଅଛି, ଆପଣମାନେ ପଇସା ଉଠାଉଛନ୍ତି, ଟ୍ରାଞ୍ଜାକ୍ସନ କରୁଛନ୍ତି, ସେଥିରେ ବି ଆପଣମାନଙ୍କର କିଛି ତ୍ରୁଟି ଆସିପାରେ ବା କିଛି ବାଧା ଉପୁଜିପାରେ। ଯେହେତୁ ପ୍ୟାନ କାର୍ଡରେ ଆଧାର କାର୍ଡଟି ଲିଙ୍କ ନାହିଁ, ଆପଣମାନଙ୍କୁ ସରକାର ଗୋଟେ ଟାଇମ ଦେଇଥିଲେ, ସେ ଟାଇମ ଭିତରେ ଆପଣମାନେ ତାକୁ ଲିଙ୍କ କରିନାହାନ୍ତି। ସେଥିପାଇଁ ଆପଣମାନଙ୍କର ବ୍ୟାଙ୍କରେ କିଛି ସମସ୍ୟା ଆପଣମାନଙ୍କର ଦେଖା ଦେଇପାରେ। ହୁଏତ ସରକାର ତ ସିଧା ସିଧା କହିନାହାନ୍ତି କି ଆପଣମାନଙ୍କର ପ୍ୟାନ କାର୍ଡଟି ରିଜେକ୍ଟ ହେଇଯିବ ବା ନିଷ୍କ୍ରିୟ ହେଇଯିବ ବୋଲି। କିନ୍ତୁ କିଛିଟା ଏମିତି ହେଇପାରେ କି ଆପଣମାନେ ଯୋଉ ପ୍ୟାନ କାର୍ଡଟି ଏବେ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ତାକୁ କୌଣସି ଗୋଟେ କାମ ଲଗେଇବା ପାଇଁ ହେଲେ ଆଧାର କାର୍ଡର ଲିଙ୍କଟି ମାଗିବ। ଯେହେତୁ ସେ କାମ ବି ହେଇପାରିବ ନାହିଁ ଆଉ ଆପଣମାନଙ୍କର ବ୍ୟାଙ୍କ ରିଲେଟେଡ କିଛି ଇସ୍ୟୁ ହେଇପାରେ। ଆପଣମାନଙ୍କର ପଇସା ଉଠା ଉଠି ବେଳେ କିମ୍ବା ଆପଣମାନଙ୍କର କେୱାଇସି ବେଳେ ବି କିଛି ଇସ୍ୟୁ ହେଇପାରେ। ସେଥିପାଇଁ ଆପଣମାନଙ୍କୁ ସରକାର ଡିସେମ୍ବର 31 ତାରିଖ 2025 ଟାଇମ ଦେଇଛନ୍ତି। ଆପଣମାନେ ତା ଭିତରେ ଯଦି ଆପଣମାନଙ୍କର ପ୍ୟାନ କାର୍ଡ ସହିତ ନିଜ ଆଧାର କାର୍ଡଟି ଲିଙ୍କ ନାହିଁ, ନିଶ୍ଚିତ ଭାବରେ ଲିଙ୍କ କରନ୍ତୁ। ଆଉ ଏବେ ଆପଣମାନେ ଲିଙ୍କ କଲେ ଆପଣମାନଙ୍କୁ ଅନଲାଇନରେ ଆପଣମାନଙ୍କର 1000 ଟଙ୍କା ଚାଲାଣ କଟିବ। ତାପରେ ଆପଣମାନଙ୍କର ପ୍ୟାନ କାର୍ଡଟି ଆଧାର କାର୍ଡ ସହିତ ଲିଙ୍କ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ସରକାର ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ଦେଇଛନ୍ତି। ହେଇପାରେ କି ତାପରେ ଆପଣମାନଙ୍କର ଡେଟ୍ ବଢିପାରେ, ନହେଲେ ସେଟା ଲାଷ୍ଟ ଡେଟ୍ ହେଇପାରେ। ସେଥିପାଇଁ ଆପଣମାନେ ରିସ୍କ ନବା ଅପେକ୍ଷା ନିଜ ପ୍ୟାନ କାର୍ଡ ସହିତ ଯୋଉମାନେ ନିଜ ଆଧାର କାର୍ଡଟିକୁ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ଡିସେମ୍ବର 31 ଭିତରେ ଆପଣମାନେ ନିଜ ପ୍ୟାନ କାର୍ଡ ସହିତ ଆଧାର କାର୍ଡଟିକୁ ଲିଙ୍କ କରିଦିଅନ୍ତୁ। ଏଇ ଯୋଉ ଘୋଷଣାନାମାଟି ସରକାରଙ୍କ ଦ୍ଵାରା ଏବେ ଅପଡେଟଟି ଆସିଥିଲା, ଯାହାକୁ ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ଆଲୋଚନା କରିଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସୁନ୍ଦର ଲାଇକ୍ ଟେ କରିଦିଅନ୍ତୁ। ଏମିତି ବଢିଆ ବଢିଆ ଭିଡିଓ ଆପଣମାନଙ୍କୁ ଏ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆଉ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆପଣମାନଙ୍କୁ ସବୁବେଳେ ମୁଁ ଯେତେବେଳେ ଭିଡିଓ ପକେଇବି, ଆପଣମାନଙ୍କ ପାଖକୁ ଭିଡିଓ ସାଙ୍ଗେ ସାଙ୍ଗେ ଯିବ। ପୁଣି ଦେଖା ହବା ଗୋଟେ ବଢିଆ ଅପଡେଟ ଭିଡିଓ ସହିତ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।